ନିଶ୍ଚିତ ଖୁସିର କଥା। କଟକ ସହର ଆଜି ଅଫିସିଆଲି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ଯୋଡ଼ି ହେଲା। ଆମମାନେ ତାର ଏଠି ସମସ୍ତ ରହିକରି ମଧ୍ୟ ଅନୁଭବ କଲୁ, ବହୁତ ଖୁସି ଲାଗିଲା। ପ୍ରଧାନମନ୍ତ୍ରୀ ମୋଦି ଭାରତବର୍ଷର ସବୁ ଅଞ୍ଚଳକୁ ଏକ ଦେଶ ଏକ ମନ ଏକ ଭାରତ ଏ କଥାକୁ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ପ୍ରତି ମାସର ଶେଷ ରବିବାର କେଉଁଦିନ ବି ଆଜି ପର୍ଯ୍ୟନ୍ତ ଯେବେଠୁ ଆରମ୍ଭ ହୋଇଛି ବନ୍ଦ ହୋଇନାହିଁ, ଏବଂ ପ୍ରତିଭାର ବିକାଶ ଯେଉଁଭଳି ଭାବରେ ଯେମିତି କଥାରେ ଅଛି ବଣମଲ୍ଲି ବଣରେ ଫୁଟି ମଉଳି ଯାଇଥାଏ ତାହା ପରିପ୍ରକାଶ ପାଇନଥାଏ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ବଣରେ ଫୁଟିଥିବା ମଲ୍ଲିକୁ ମଧ୍ୟ ତାକୁ ପ୍ରସ୍ଫୁଟିତ କରିବା ପାଇଁ ଏବଂ ତାକୁ ମୁଖ୍ୟ ସ୍ରୋତଧାରାକୁ ଆଣିବା ପାଇଁ ଏ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି। ଏ ନିଶ୍ଚିତ ଭାବରେ ଭାରତବର୍ଷକୁ ଏକ ଯୋଡ଼ିବା ଏକ ଭାରତ ଏବଂ ଶ୍ରେଷ୍ଠ ଭାରତ ଏ କଥାକୁ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା କରିଛନ୍ତି ଏବଂ ପ୍ରୟାସ ସମସ୍ତଙ୍କ ସହିତ ଯେଉଁ ବିଶ୍ୱାସ ଏବଂ ବିକାଶ ଏବଂ ତା ସହିତ ଯେଉଁ ପ୍ରୟାସ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଏଥିରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ସାମିଲ ହୋଇକରି ପୁଣି ଏକ ଭାରତ ଶ୍ରେଷ୍ଠ ଭାରତ ଗଢ଼ିବା ପାଇଁ ଏ ପ୍ରୟାସ ଜାରି। ଦେଶ ସ୍ୱାଧୀନତା ପରେ ଆଜି ଆମେ ଅମୃତ ମହୋତ୍ସବ ପାଳନ କରୁଛୁ, 75 ବର୍ଷ ସ୍ୱାଧୀନତାର। ସେ ଭିତରେ ଗୋଟେ ପ୍ରଧାନମନ୍ତ୍ରୀ ଆମେ ଏଭଳି ପାଇଛୁ ଯିଏକି ଲୋକଙ୍କ ଠାରୁ ଶାସନ ଚଳାଇବା ପାଇଁ ମାନେ ପ୍ରସ୍ତାବ ମାଗୁଛନ୍ତି, ସଜେସନ୍ ମାଗୁଛନ୍ତି, ଆହ୍ୱାନ କରୁଛନ୍ତି, ଏବଂ ମନ୍ କି ବାତ୍ ଗୋଟିଏ ତା'ର ଗୋଟିଏ ମାଧ୍ୟମ କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟ ପ୍ରଧାନମନ୍ତ୍ରୀ ଲୋକଙ୍କର ଛୋଟ ଛୋଟ ସମସ୍ୟାକୁ ନେଇକି ଦେଶବାସୀଙ୍କ ଆଗରେ ଯେଉଁ ରଖୁଛନ୍ତି, ଆ ଦ୍ୱାରା ପ୍ରତ୍ୟେକ ଦେଶବାସୀ ଉତ୍ସାହିତ ହେଉଛନ୍ତି ଏବଂ ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ ପ୍ରତି ମାସରେ, ଏବଂ ବିଶେଷ କରି କଟକ ଭଳିଆ ସର୍ବପୁରାତନ ସହର ଏବଂ ପୁରୁଣା ରାଜଧାନୀ ଇଏ ବି ଗୋଟେ ଐତିହାସିକ ସହର। ONGC ଯେଉଁ ସ୍କିମ୍ ଆରମ୍ଭ କରିଛି ଯେଉଁ ବିଭିନ୍ନ କଲଚରାଲ ସିଟିକୁ ଯୋଡ଼ିବା ପାଇଁ, ସେଥିରେ କଟକକୁ ଯୋଡ଼ିବା ପାଇଁ ଆମେ ମାନ୍ୟ ପ୍ରଧାନମନ୍ତ୍ରୀ ନିବେଦନ କରୁଛୁ।